ଗଜେନ୍ଦ୍ରର ପରିଶ୍ରମ ଏବଂ ଘୋଡ଼ାର ସାହାରା, ଯାଦୁଇ ମାୱା ବଦଳିଲା ପରିସ୍ଥିତି। ଲୋଭୀ ଲାଲା ଯେଉଁ ଖେଳ ରଚିଥିଲା, ମାଟି ହିଁ ତାର ଭାଗରେ ଆସିଲା। ଭଲ ମନରେ ଯିଏ ହୃଦୟ ଜିତି ନିଅନ୍ତି, ଭଗବାନ ବି ତାଙ୍କୁ ହିଁ ଉନ୍ନତି ଦିଅନ୍ତି। ଟାଣ ଖରାରେ ଗାଁରେ ଦିନ ଆରମ୍ଭ ହୁଏ। ପବନ ହାଲକା ଏବଂ ଗରମ ଅଛି ଆଉ ଚାରିଆଡ଼େ ଶୁଖିଲା ଦେଖାଯାଉଛି। ଗଜେନ୍ଦ୍ର ନିଜର ପାଳିଲା ଭୋଳା ସହିତ ଗରମ ଜମି ଉପରେ ଚାଲି ଚାଲି ଆସୁଥାଏ। ଭୋଳା ନିଜର ପିଠି ଉପରେ ଗାଡ଼ି ଟାଣୁଛି, ଯାହା ଉପରେ ଦେଶୀ ମାୱା କଚୋରୀର ବୋଝ ଲଗା ହୋଇଛି, କିନ୍ତୁ କୌଣସି ଗ୍ରାହକ ମଧ୍ୟ ନାହାନ୍ତି। କିଛି ସମୟ ପରେ ଗଜେନ୍ଦ୍ର ଗୋଟିଏ ବଡ଼ ଗଛ ତଳେ ଆସି ଅଟକି ଯାଏ। ସିଏ ଗାମୁଛାରେ ନିଜର ଚେହେରା ପୋଛିବାକୁ ଲାଗେ ଆଉ ଭୋଳାକୁ ସ୍ନେହରେ ଆଉଁସିବାକୁ ଲାଗେ। ହେ ଭଗବାନ, ଇଏ କେମିତି ପରୀକ୍ଷା! ମୋର ଗାଁ ଶୋଷିଲା ଅଛି ଆଉ ମୋର କଚୋଡ଼ି ଦୋକାନ ମଧ୍ୟ ଥଣ୍ଡା ପଡ଼ିଛି। ଯଦି ଆଜି କିଛି ବ୍ୟବସାୟ ହେବନି, ତେବେ ଓଟ ମୋର ଭୋକିଲା ଶୋଇଯିବ ଆଉ ମୁଁ ବି। ମାବା କିଣିବା ପାଇଁ ମଧ୍ୟ ପଇସା ନାହିଁ ମୋ ପାଖରେ। ଗଜେନ୍ଦ୍ର ମୁହଁକୁ କେମିତି କରିଦିଏ ଆଉ ବହୁତ ଉଦାସ ଦେଖାଯାଏ। ରାସ୍ତାର ଅନ୍ୟପଟେ ଲାଲା ରାମ ତାକୁ ଦେଖି ରହିଥାଏ। ତାର ଗୋଟିଏ ବହୁତ ବଡ଼ ମିଠାର ଦୋକାନ ଅଛି, ଯେଉଁଠି ବହୁତ ଗୁଡ଼ିଏ ଖାଇବାର ସାମାନ ରଖା ହୋଇଛି। ସିଏ ପଙ୍ଖା ତଳେ ଆରାମରେ ବସି ରହିଛି ଆଉ ଗଜେନ୍ଦ୍ରର ଅବସ୍ଥାକୁ ଦେଖିକରି ହସି ଚାଲିଛି। ତାପରେ ସିଏ ଉଠେ ଆଉ ନିଜର ଦୋକାନର ଦୁଆରକୁ ଆସେ। ଗଜେନ୍ଦ୍ରର ଥଟ୍ଟା ଉଡ଼ାଇବା ପାଇଁ ଚେଷ୍ଟା କରିବାକୁ ଲାଗେ। ଆରେ ଓ ଗଜେନ୍ଦ୍ର, କାହିଁକି ଏଇ ବିଚାରା ଓଟକୁ ତୁ ଖରାରେ ସିଝଉଛୁ, ଯେବେ କେଚଡ଼ି ତିଆରି କରିବାର ସାମାନ ହିଁ ନାହିଁ? ତେବେ ଏ ନାଟକ କାହିଁକି? ମୋ ଦୋକାନକୁ ଦେଖେ, ଏଇଠି ତାଜା ଘିଅର ସୁଗନ୍ଧ ଆସୁଛି। ତୁ ଯାଇକି କୋଉଠି ମୂଲ କାମ କରେ। କଚୋଡ଼ି ବିକିବା ତ ତୋ ଦେଇ ହବନି। ଲାଲାର ଦୋକାନରେ ବସିଥିବା ଆଉ ଜଣେ ଗ୍ରାହକ ଶେର ସିଂ ମଧ୍ୟ ଏହା ଦେଖିକରି ହସିବାକୁ ଲାଗେ। ଠିକ କହିଲ ଲାଲାଜୀ। ଗଜେନ୍ଦ୍ର, ଏବେ ଏଇ ଗାଁରେ ମାୱା କଚୋଡ଼ି କିଏ ବି କିଣିବେନି। ସମସ୍ତେ ଗରିବ ହେଇଗଲେ ଆଉ ତୋ କଚୋଡ଼ିରେ ଏବେ ସେଇ ସ୍ୱାଦ ହିଁ ନାହିଁ। ହାର ମାନିଯା ଭାଇ। ସ୍ୱାଦ ତ ପରିଶ୍ରମରେ ଆସିଥାଏ ଲାଲାଜୀ। ଆଜି ଖରାପ ସମୟ ଆସିଛି, କାଲି ସବୁ ଠିକ ହେଇଯିବ। ମୋର ପରିଶ୍ରମରେ ମୋ ଉପରେ ଭରସା ଅଛି। ପରିଶ୍ରମରେ ପେଟ ଭର୍ତ୍ତି ହୁଏନି, ପଇସାରେ ଭରିଥାଏ। ଯା, ଚାଲିଯା ଏଠାରୁ। ଗଜେନ୍ଦ୍ର ଏସବୁ ଦେଖିକରି ଆହୁରି ଅଧିକ ଉଦାସ ହୋଇଯାଏ। ସିଏ ନିଜର ଓଟ ଭୋଳା ସହିତ ସେଠାରୁ ଯିବା ପାଇଁ ନିଷ୍ପତ୍ତି କରିନିଏ। କିଛି ସମୟ ପରେ ଦୁଇ ଜଣ ସେଠାରୁ ବାହାରି ଯାଆନ୍ତି। ସେଇଦିନ ସନ୍ଧ୍ୟାରେ ଗଜେନ୍ଦ୍ର ଗାଁର ବାହାରେ ଗୋଟିଏ ପୁରୁଣା ମନ୍ଦିରରେ ଯାଇ ପହଞ୍ଚିଯାଏ ଆଉ କିଛି ସମୟ ସେଇଠି ଆରାମ କରିବା ପାଇଁ ଭାବିନିଏ। ସିଏ ମନ୍ଦିରର ପଛପଟକୁ ଚାଲିଯାଏ, କିନ୍ତୁ ଭୋଳାକୁ ଗୋଟିଏ ପୁରୁଣା ଗଛ ତଳେ ବାନ୍ଧିଦିଏ ଆଉ ନିଜେ ମନ୍ଦିରର କାନ୍ଥରେ ପିଠି ଲଗାଇ ବସିଯାଏ। ଯେବେ ସିଏ ଶୋଇବାକୁ ହିଁ ଯାଉଥାଏ, ସେତେବେଳେ ତାର ଦୃଷ୍ଟି କିଛି ପଥର ଉପରେ ଲୁଚିଥିବା ଗୋଟିଏ ପୁରୁଣା କାଠର ଡବା ଉପରେ ପଡ଼େ। ଉଠିକରି ସିଏ ସେଠାକୁ ଚାଲିଯାଏ। ଡବା ବାହାରକୁ ବାହାର କରେ ଆଉ ତାକୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ଇଏ କ'ଣ? ଏଇଠି ଏଇ ସୁନସାନ ଜାଗାରେ ଏ ଡବା କୁଆଡ଼ୁ ଆସିଲା? କ'ଣ ଏଥିରେ କାହାର ହଜିଯାଇଥିବା ସମ୍ପତ୍ତି ଅଛି? ମୋତେ ୟାକୁ ଖୋଲି କରି ଦେଖିବା ଉଚିତ। ଗଜେନ୍ଦ୍ର ଧୀରେ ଧୀରେ ସେଇ ଡବାକୁ ଖୋଲିବାକୁ ଲାଗେ। ଭିତରେ ତାକୁ କିଛି ଖାସ୍ ଦେଖାଯାଏନି, ବାସ୍ ଗୋଟିଏ ଧଳା ମାୱାର ଟୁକୁଡ଼ା ଥିବାର ଦେଖାଯାଏ। ମାୱା ବିଲକୁଲ ସାମାନ୍ୟ ଲାଗୁଥାଏ, କିନ୍ତୁ ସେଥିରେ ହାଲକା ଚମକ ଦେଖାଯାଉଥାଏ ଆଉ ସେଥିରେ ମିଠା ବାସ୍ନା ଆସୁଥାଏ। ଯେପରି ସିଏ ମାୟା ଉଠାଇବା ପାଇଁ ଚେଷ୍ଟା କରିବାକୁ ଲାଗେ, ତାର ସାମ୍ନାରେ ହଠାତ୍ ଗୋଟିଏ ଦେବତା ପ୍ରକଟ ହୋଇଯାଆନ୍ତି। ତମର ସଚ୍ଚୋଟତା ମୋତେ ଏଠାକୁ ଡାକି ଆଣିଛି। ଏଇ ଡବାରେ ଯେଉଁ ମାୱା ଅଛି, ତାହା କେବେ ବି ଶେଷ ହେବନି। ୟାକୁ ନିଜ କଚୋଡ଼ିରେ ପକାଅ। ଯିଏ ବି ୟାକୁ ଖାଇବ, ତା ମନ ଶାନ୍ତ ହେଇଯିବ ଆଉ ତାର ବେମାରୀ ଦୂର ହେଇଯିବ। କିନ୍ତୁ ମନେ ରଖିବ, ଯେଉଁଦିନ ତୁମେ ଲୋଭ କରିବ, ଏହି ଯାଦୁ ସମାପ୍ତ ହେଇଯିବ। ମହାରାଜ, ମୁଁ କ'ଣ କହିବି? ଆପଣ ତ ମୋର ବୁଡ଼ୁଥିବା ନାଁକୁ ବଞ୍ଚେଇ ଦେଲେ। ମୁଁ କଥା ଦେଉଛି, କେବେ ବି ମୁଁ ଲୋଭ କରିବିନି ଆଉ ସମସ୍ତଙ୍କୁ ସ୍ନେହରେ ଖୁଆଇବି। ତଥାସ୍ତୁ ବତ୍ସ, ସବୁବେଳେ ତୋର ପରିଶ୍ରମ ଆଉ କର୍ମ ସଫା ରଖିବୁ। ଏହା ହିଁ ସଚ୍ଚୋଟତାର ଦେବତା ତାକୁ ଆଶୀର୍ବାଦ ଦିଅନ୍ତି ଆଉ କିଛି କ୍ଷଣ ଭିତରେ ଅଦୃଶ୍ୟ ହୋଇଯାଆନ୍ତି। ଗଜେନ୍ଦ୍ର ମାୱା ନିଜ ସହିତ ନେଇଯାଏ ଆଉ ସେଠାରୁ ଚାଲିଯାଏ। ଆଗାମୀ ଦିନ ଗଜେନ୍ଦ୍ର ନିଜର ଗାଡ଼ି ନେଇ ପୁଣି ଥରେ ବଜାରକୁ ଆସେ। ତାର ଚେହେରାରେ ଏଇଥର ଅଲଗା ହସ ଥାଏ। ସିଏ ଭୋଳାକୁ ଗୋଟିଏ ପଟେ ଛିଡ଼ା କରିଦିଏ ଆଉ ତାର ରୋଷେଇ କରିବା ଆରମ୍ଭ କରିଦିଏ। ସିଏ ସେଇ ଡବାରୁ ମାୱାକୁ ବାହାର କରେ, ଆଉ ଯେପରି ସିଏ ବାହାର କରେ ସେଥିରେ ପୁଣି ଥରେ ମାୱା ଭର୍ତ୍ତି ହେଇଯାଏ। ଏହା ଦେଖିକରି ଗଜେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ରହିଯାଏ। ତାପରେ ସିଏ ମାୱାରେ ମେୱା ମିଶାଏ ଆଉ କିଛି ସମୟ ଭିତରେ କଚୋରି ଛାଣିବାକୁ ଲାଗେ। ଚାରିପଟେ ବାସ୍ନା ଖେଳିଯାଏ ଆଉ ଆଖପାଖର ଲୋକମାନେ ତାର ଗାଡ଼ି ଆଡ଼କୁ ଆସିବାକୁ ଲାଗନ୍ତି। ଆରେ, ଏହା କିପରି ବାସ୍ନା! ଏପରି ଲାଗୁଛି ଯେପରି ସ୍ୱର୍ଗର କବାଟ ଖୋଲିଗଲା। ଗଜେନ୍ଦ୍ର ପୁଅ, ଆଜି କ'ଣ ତିଆରି କରୁଛ? ମୋର ଭୋକ ହଠାତ୍ ବଢ଼ିଗଲା। ଖୁଡ଼ି, ଆଜି ଖାସ୍ ମାବା କଚୋଡ଼ି ଅଛି, ଆସନ୍ତୁ ଗରମା ଗରମ ଖାଇକି ଦେଖନ୍ତୁ। ଏହା ମଧ୍ୟରେ ଶେର ସିଂ ମଧ୍ୟ ସେଇଠି ଆସି ପହଞ୍ଚିଯାଏ, ଯେ କାଲି ଗଜେନ୍ଦ୍ରର ଥଟା ଉଡ଼ାଉଥିଲା। ସିଏ ବାସ୍ନା ଶୁଙ୍ଘି ଶୁଙ୍ଘି କରି ଗାଡ଼ି ପାଖକୁ ଆସିଯାଏ। ଗଜେନ୍ଦ୍ର ସମସ୍ତଙ୍କୁ ତାଜା ମାୱା କଚୋରି ବାଢ଼ିବାକୁ ଲାଗେ। ଶେର ସିଂ ଗୋଟିଏ ବହୁତ ବଡ଼ ଟୁକୁଡ଼ା ଖାଏ ଆଉ ତାର ଚେହେରା ତୁରନ୍ତ ଖୁସିରେ ଭରିଯାଏ। ବା ଗଜେନ୍ଦ୍ର, ଇଏ କ'ଣ ଖୁଆଇଦେଲୁ! ମୋର ବହୁତ ବର୍ଷର କ୍ଳାନ୍ତତା ଉଭେଇଗଲା, ମୋର ମୁଣ୍ଡ ବଥା ବି କମ୍ ହେଇଗଲା। ଏ କଚୋଡ଼ି ନୁହେଁ, ଏ ତ କୋଇ ଅମୃତ। ବାহ, ଏଥିରେ 5ଟା ମୁଦ୍ରା ରଖେ। ନା ଶେର ସିଂ ଭାଇ, ଏହାର ମୂଲ୍ୟ କେବଳ ଗୋଟିଏ ମୁଦ୍ରା, ମୋତେ ବେଶୀ ଦରକାର ନାହିଁ। ସତରେ ପୁଅ, ମୋର ଆଣ୍ଠୁର କଷ୍ଟ ଏବେ ଠିକ୍ ଲାଗୁଛି। ତୁ ତ ଯାଦୁଗର ବାହାରିଲୁ। ସମସ୍ତେ ଏହାକୁ ଖାଇକରି ଖୁସି ହେଇଯାଆନ୍ତି। ଧୀରେ ଧୀରେ ଆହୁରି ଲୋକମାନେ ମଧ୍ୟ ଗଜେନ୍ଦ୍ରର ଗାଡ଼ି ପାଖକୁ ଆସିବାକୁ ଲାଗନ୍ତି ଆଉ ତାର ତିଆରି କରିଥିବା ମାୱା କଚୋରିର ଆନନ୍ଦ ଉଠାଇବାକୁ ଲାଗନ୍ତି। ତାପରେ ଗଜେନ୍ଦ୍ରର ଭଲ ମାୱା କଚୋରି ପୁରା ବଜାରର ପ୍ରସିଦ୍ଧ ହୋଇଯାଏ। ଯିଏ ମଧ୍ୟ ବଜାରକୁ ଆସେ, ସେ ଗଜେନ୍ଦ୍ରର ମାୱା କଚୋରି ନିଶ୍ଚୟ ଖାଇଥାଏ। ଭୋଳାକୁ ମଧ୍ୟ ଏବେ ବହୁତ ସ୍ନେହ ମିଳିବାକୁ ଲାଗିଲାଣି। ଲୋକମାନେ ତାକୁ ତାଜା ଘାସ ଏବଂ ଗାଜର ଖୁଆଇବାକୁ ଲାଗନ୍ତି ଆଉ ସିଏ ଖୁସିରେ ସେଇଠି ଛିଡ଼ା ହୋଇ ରହିଥାଏ। ଗଜେନ୍ଦ୍ର ଏବଂ ଭୋଳା ଦୁଇ ଜଣଙ୍କ ଭିତରେ ଏବେ ନୂଆ ଉର୍ଜା ଆସିଯାଏ। ଗଜେନ୍ଦ୍ର ବାରମ୍ବାର ଡବାରୁ ମାୱା ବାହାର କରେ ଆଉ ପ୍ରତିଥର ତାହା ପୁଣି ଥରେ ଭର୍ତ୍ତି ହେଇଯାଏ। ଦୁଇ ଜଣ ଏକା ସାଙ୍ଗରେ ବହୁତ ଭଲ ଦେଖାଯାଆନ୍ତି ଆଉ ଦୁଇ ଜଣ ମିଶି ମାୱା କଚୋଡ଼ି ବିକ୍ରି କରନ୍ତି। ଲାଲାରାମ ନିଜର ଦୋକାନରୁ ଗଜେନ୍ଦ୍ରର ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ରହିଥାଏ। ତାର ସଫଳତାକୁ ଦେଖିକରି ସିଏ ଆଶ୍ଚର୍ଯ୍ୟ ମଧ୍ୟ ହୁଏ ଆଉ ମନେ ମନେ ହିଂସା ମଧ୍ୟ ଅନୁଭବ କରୁଥାଏ। ସିଏ ଧ୍ୟାନ ଦେଇ ଦେଖିବାକୁ ଲାଗେ ଯେ ଗଜେନ୍ଦ୍ର ଗୋଟିଏ ଡବାରୁ ଧଳା ମାୱା ବାହାର କରୁଛି। କାଲି ତକ ୟା ପାଖରେ ପଇସା ହିଁ ନଥିଲା, ଆଉ ଆଜି ପୁରା ଗାଁ ୟା ପଛରେ ପାଗଳ ହେଇଗଲା। ନିଶ୍ଚୟ ଏଥିରେ କୌଣସି କଳା ଯାଦୁ ଅଛି। ମୋତେ ତ ସେଇ ଡବାକୁ ଦେଖିବାକୁ ପଡ଼ିବ। ଏଥିରେ କ'ଣ ଅଛି ଯେ ତାହା କେବେ ବି ଶେଷ ହେଉନି? ଲାଲା ରାମ ମୁଣ୍ଡ ହଲାଇବାକୁ ଲାଗେ, ଯେପରି ତାର ମନରେ ଗଜେନ୍ଦ୍ରର କାମକୁ ବିଗାଡ଼ିବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହୋଇସାରିଛି। ସେଇଦିନ ରାତିରେ ଘଞ୍ଚ ଅନ୍ଧକାର ଛାଇଯାଏ। ଆକାଶରେ ଜହ୍ନ ଦେଖାଯାଆନ୍ତି ନାହିଁ। ଗଜେନ୍ଦ୍ର ନିଜର ଘରର ଅଗଣାରେ ରଖିଥିବା ଖଟ ଉପରେ ଶୋଇ ରହିଛି। ଭୋଳା ମଧ୍ୟ ନିଘୋଡ଼ ନିଦରେ ଶୋଇ ରହିଛି। ଘରର ଗେଟ୍ ପାଖରେ ଲୁହାର ଜାଲିବାଲା ଦୁଆର ଅଛି ଆଉ ସେଇଠି ଗାଡ଼ି ଛିଡ଼ା ହୋଇଛି। ଯାଦୁଇ ଡବା ମଧ୍ୟ ସେହି ଗାଡ଼ି ଭିତରେ ରଖା ହୋଇଛି। ଇଏ ରହିଲା ସେଇ ଯାଦୁର ଡବା। ଏବେ ଦେଖିବା ଗଜେନ୍ଦ୍ର କାଲି କଚୋଡ଼ି କେମିତି ବନେଇବ। ମୁଁ ଏଥିରୁ ମାୱା କଚୋଡ଼ି ତିଆରି କରି ଏ ଗାଁର ସବୁଠୁ ବଡ଼ ବ୍ୟବସାୟୀ ହେଇଯିବି ଆଉ ଗଜେନ୍ଦ୍ରକୁ ମଜା ଚଖେଇବି ମୁଁ। ଲାଲା ରାମ ଲୁଚିକରି ସେଠାକୁ ଆସେ ଆଉ ଲୁହାର ଜାଲି ମଝିରୁ ଗାଡ଼ିରେ ରଖାଯାଇଥିବା ଯାଦୁଇ ଡବାକୁ ବାହାର କରିନିଏ ଆଉ ସେଠାରୁ ଚୁପଚାପ ଚାଲିଯାଏ। ଆଗାମୀ ଦିନ ସକାଳେ ଲାଲାରାମ ନିଜର ଦୋକାନରେ ଜଲ୍ଦି ପହଞ୍ଚିଯାଏ। ସିଏ ଡବା ଖୋଲିବାକୁ ଲାଗେ ଆଉ ସେଥିରେ ଧଳା ମାୱା ଦେଖାଯାଏ। ମାୱା ଦେଖିବାକୁ ତ ସାମାନ୍ୟ ଲାଗୁଥାଏ, କିନ୍ତୁ ସେଥିରୁ ସଢ଼ିଲା ଭଳି ଅଣ୍ଡାର ସବ ତାର ଚେହେରା ବିଗିଡ଼ିଯାଏ। କିନ୍ତୁ ହେଲେ ମଧ୍ୟ ସିଏ ଭାବେ, କାରଣ ଇଏ ଯାଦୁଇ ମାୱା ତାକୁ ଯବାନ ଏବଂ ଶକ୍ତିଶାଳୀ କରିଦେବ। ଏଥିପାଇଁ ସିଏ ଗୋଟେ ଚାମଚରେ ଟିକେ ଖାଇବାକୁ ଲାଗେ। କିଛି ମଧ୍ୟ ହୁଏ ନାହିଁ। ସେ ପୁଣି ଥରେ ଆଉ ଗୋଟିଏ ଚାମଚ ଖାଇବା ପାଇଁ ଡବାକୁ ଉଠାଇବାକୁ ଲାଗେ। ସେତେବେଳେ ତାର ହାତ ଜଳିବାକୁ ଲାଗେ, ଯେପରି ଡବା ଅଙ୍ଗାର ଭଳିଆ ଗରମ ହୋଇଯାଇଛି। ଯେପରି ସେ ଡବା ତଳକୁ ପକାଇ ଦିଏ, ସେ ଦେଖିବାକୁ ଲାଗେ ଭିତରର ମାୱା ମାଟିରେ ପରିବର୍ତ୍ତନ ହୋଇଯାଇଛି। ହଁ, ଇଏ କ'ଣ ହେଇଗଲା? ଏ ମାୱା ମାଟି କାହିଁକି ପୁରା ହେଇଗଲା? ଆଉ ଇଏ ଏତେ ଦୁର୍ଗନ୍ଧ କାହିଁକି ହଉଛି? ଗଜେନ୍ଦ୍ର ନିଶ୍ଚୟ ଏଥିରେ କୌଣସି ମନ୍ତ୍ର କରିଥିବ। ଯଦି ଏ ମୋର ହେଇପାରିବନି, ତେବେ ମୁଁ ୟାର କାହାକୁ ବି ହେବାକୁ ଦେବିନି। ସେ ବୁଝି ହିଁ ପାରେନି ଯେ ଏସବୁ କ'ଣ ହେଲା। ସେଇଦିନ ଦ୍ୱିପହର ଲାଲାରାମ ଗାଁର ଛକରେ ସରପଞ୍ଚ ସାମ୍ନାରେ ହଙ୍ଗାମା ସୃଷ୍ଟି କରିଦିଏ। ତାର ହାତରେ ଧଳା ପଟି ବନ୍ଧା ହୋଇଛି ଆଉ ସିଏ ସମସ୍ତଙ୍କ ସାମ୍ନାରେ କାନ୍ଦି କାନ୍ଦି ନିଜର ଦୁଃଖ କହୁଥାଏ। ସବୁ ଗାଁ ଲୋକମାନେ ସେଇଠି ଏକାଠି ହୋଇଯାଆନ୍ତି ଆଉ କିଛି ସମୟ ପରେ ଗଜେନ୍ଦ୍ର ମଧ୍ୟ ସେଠାରେ ଆସି ପହଞ୍ଚିଯାଏ। ଦେଖ ସରପଞ୍ଚ ବାବୁ, ଇଏ ଗଜେନ୍ଦ୍ର ଆମ ସମସ୍ତଙ୍କୁ ଧୋକା ଦେଉଛି। ଏ ଡିବା ଯାଦୁର। କାଲି ରାତିରେ ମୁଁ ୟାକୁ ଧରିଲି, ଯେବେ ଏହାର ଅସଲ କଥା ଜାଣିପାରିବି। ଦେଖନ୍ତୁ, ଏଥିରେ କେବଳ କଳା ମାଟି ଆଉ ବର୍ଣ୍ଣ ଅଛି। ଇଏ ଆମକୁ ବେମାର କରିଦେବ। ସରପଞ୍ଚ ବାବୁ, ମୁଁ କେବେ କାହାର ଖରାପ ଚାହିଁନି। ଏ ସାଧୁ ମହାରାଜଙ୍କ ପ୍ରସାଦ। ଲାଲଜୀ ଏହାକୁ ଚୋରେଇଥିଲେ। ଚୋରି କରିବା ପାପ, ଏଥିପାଇଁ ଏହା ମାଟି ହେଇଗଲା। ସରପଞ୍ଚ ଜଣେ ବୁଦ୍ଧିମାନ ବ୍ୟକ୍ତି ହୋଇଥାନ୍ତି। ସେ ଭାବିବାକୁ ଲାଗନ୍ତି ଯେ ଯଦି ଡବା ସତରେ ଯାଦୁଇ ଅଛି, ତେବେ ସେ ଗୋଟିଏ ସଚ୍ଚୋଟ ଲୋକର ହାତରେ ଏହାର ପ୍ରଭାବ ନିଶ୍ଚୟ ଦେଖାଇବ। ଯଦି ଏ ଡବା ସତରେ ଯାଦୁର, ତେବେ ଏ ଏକ ଭଲ ଲୋକ ଆଗରେ ନିଜର ରଙ୍ଗ ଦେଖାଇବ। ଗଜେନ୍ଦ୍ର, ତୁମେ ଏହି ଡବାକୁ ଉଠାଅ। ଯଦି କଥା ସତ ହେବ, ତେବେ ସମସ୍ତଙ୍କ ଆଗରେ ଆସିଯିବ। ଲାଲା ରାମ ମନେ ମନେ ହସିବାକୁ ଲାଗେ। ତାକୁ ଲାଗେ ଯେ ଗଜେନ୍ଦ୍ରକୁ ମଧ୍ୟ ଆଘାତ ଲାଗିବ। ଯେପରି ଗଜେନ୍ଦ୍ର ଡବା ଉଠାଇବାକୁ ଲାଗେ, କାଦ ପୁଣି ଥରେ ଧଳା ବାସ୍ନା ମାୱାରେ ପରିଣତ ହୋଇଯାଏ। ସରପଞ୍ଚ ବାବୁ ମାୱାର ଛୋଟିଆ ଟୁକୁଡ଼ା ଖାଇବାକୁ ଲାଗନ୍ତି ଆଉ ତାଙ୍କର ଚେହେରାରେ ତୁରନ୍ତ ଖୁସି ଆସିଯାଏ। ବାহ, ଏତେ ମିଠା ଆଉ ସ୍ୱାଦିଷ୍ଟ ମାବା ତ ମୁଁ କେବେ ବି ଖାଇନି। ଏହା ତ ବିଲକୁଲ ଭଲ ଆଉ ପୌଷ୍ଟିକ ଲାଗୁଛି। ଏହା ଦେଖିକରି ସମସ୍ତେ ଚମକି ପଡ଼ନ୍ତି ଆଉ ସମସ୍ତ ତୁରନ୍ତ ବୁଝିଯାଆନ୍ତି ଯେ ଅସଲି ଦୋଷୀ ଲାଲା ରାମ ହିଁ ଅଟେ। ଲାଲାରାମ, ତମେ ନା କେବଳ ଚୋରି କଲ, ବରଂ ଗୋଟେ ସଚ୍ଚୋଟ ଲୋକ ଉପରେ ମିଛ ଆରୋପ ଲଗେଇଲ। ଯାଦୁ ଡାବାରେ ନୁହେଁ, ଗଜେନ୍ଦ୍ରର ସତ୍ୟତାରେ ଅଛି। ତମର ଲୋଭୀ ଆଖି ୟାକୁ ମାଟି ଭଳି ଦେଖିଲା, କାହିଁକି ନା ତମର ମନ ମଇଳା। ୟାକୁ ଗାଁରୁ ବାହାର କରିଦିଅ। ଇଏ ଗୋଟେ ବଡ଼ ଚୋର। ନାଇଁ ସରପଞ୍ଚ ବାବୁ, ୟାଙ୍କୁ କ୍ଷମା କରିଦିଅନ୍ତୁ। କେବଳ ୟାଙ୍କୁ କହିଦିଅନ୍ତୁ ଯେ ପରିଶ୍ରମର ରାସ୍ତା ଆପଣେଇବେ, ଲୋଭର ନୁହେଁ। ମତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଏମିତି କରିଥିଲି, ସେଥିପାଇଁ ମୁଁ ଦୁଃଖିତ। ମୁଁ କଥା ଦେଉଛି ଯେ ଆଜିଠାରୁ ମୁଁ ଏମିତି କେବେ ବି କରିବିନି। ମୁଁ ସମସ୍ତଙ୍କ ସାହାଯ୍ୟ ମଧ୍ୟ କରିବି। ଲାଲା ରାମ ନିଜର ଭୁଲକୁ ବୁଝିଯାଏ ଆଉ ଲଜ୍ଜିତ ହୋଇ ଛିଡ଼ା ହୋଇ ରହିଯାଏ। ଏଇଠି ହିଁ ଦିନ ଶେଷ ହୋଇଯାଏ। ସେଇଦିନ ସନ୍ଧ୍ୟାରେ ଲାଲା ରାମ ନିଜର ଦୋକାନ ବନ୍ଦ କରିଦିଏ ଆଉ ଗଜେନ୍ଦ୍ରର ଗାଡ଼ି ଉପରେ ତାକୁ ସାହାଯ୍ୟ କରୁଥାଏ। ସିଏ ଭୋଳାକୁ ସ୍ନେହରେ ଆଉଁସୁଥାଏ ଆଉ ତାର ଦେଖାଶୁଣା କରୁଥାଏ। ସେଇଠି ଗଜେନ୍ଦ୍ର ପୁଣି ଥରେ ନିଜର ଗାଡ଼ି ଚଲାଉଥାଏ। ସେଇ ସଚ୍ଚୋଟ ଏବଂ ଆଭାର ସହିତ ସେ ସମସ୍ତଙ୍କୁ ସ୍ୱାଦିଷ୍ଟ ମାୟା କଚଟି ବାଢ଼ିବାକୁ ଲାଗେ। ଏଇ ମାୟା କଚଟି ତ କିଛି ମଧ୍ୟ ନାହିଁ। ଯେପରି ଏହାକୁ ଖାଇବା ଆରମ୍ଭ କଲି, ସେବେଠୁ ମୁଁ ଆହୁରି ସୁସ୍ଥ ଏବଂ ତନ୍ଦୁରୁସ୍ତ ଅନୁଭବ କରୁଛି। ହଁ ଗଜେନ୍ଦ୍ର, ଏହି ମାବାକୁ ଖାଇକି ମୁଁ ତ 10 ବର୍ଷ ଯୁବକ ଭଳି ଅନୁଭବ କରୁଛି। ଏହି ମାବା କଚଡ଼ି କୌଣସି ଯାଦୁର ନୁହେଁ, ବରଂ ସତ୍ୟତା ଏବଂ ପରିଶ୍ରମର। ମୁଁ କେବଳ ଆପଣଙ୍କୁ ଏହି କହିବାକୁ ଚାହୁଁଛି ଯେ ଆପଣମାନେ ବି ସତ୍ୟତାର ସାଥି ଦିଅନ୍ତୁ। କେବେ ବି ଲୋଭର ରାସ୍ତାକୁ ଆପଣାନ୍ତୁନି।